ହ୍ୟାଲୋ ଫ୍ରେଣ୍ଡ, ହାଏ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଶାଗୁ ଚାଉଳ କରିବା। ଶାଗୁଟାକୁ ପ୍ରଥମେ ଆମେ ପାଣିରେ ଗୋଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ବତୁରେଇ ଦେବା। ବତୁରାଇଲା ପରେ ଯାଇକି ଆମେ ତାକୁ ଯାହା ବି ଫଳ, ପାଚିଲା ଫଳ, ଅଙ୍ଗୁର, ଆପଲ୍ କିମ୍ବା ଡାଳିମ୍ବ ଏମିତି ସବୁ ପକାଇବା। ମୁଁ ବର୍ତ୍ତମାନ ସବୁ କିଛି ଆଣିଦେଇଛି ଜିନିଷ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଟା ମୁଁ ବତୁରେଇ ଦେଇଛି, ଶାଗୁ ଚାଉଳଟାକୁ ବତୁରେଇଛି ବର୍ତ୍ତମାନ। ତାପରେ ମୁଁ ଅଙ୍ଗୁରକୁ ଧୋଇକି 2 ଫାଳ ଲେଖି କାଟିବି। ଦେଖନ୍ତୁ, ଏଇଟା ହେଉଛି ଅଙ୍ଗୁର। ଅଙ୍ଗୁରକୁ ମୁଁ ଦି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଙ୍ଗୁରକୁ ମୁଁ ଦି କାଢ଼ି ସାରିଲା ପରେ 2 ଫାଳ ଲେଖି କରିବି ଫ୍ରେଣ୍ଡସ୍। ତାପରେ ଯାଇକି ମୁଁ ଶାଗୁ ଚାଉଳରେ ମିଶାଇବି। ଏଇଟା ହେଉଛି ଅଙ୍ଗୁର। କାଟି ସାରିଲା ପରେ ମୁଁ ଡାଳିମ୍ବ ଆପଣମାନଙ୍କୁ କାଟିକି ଦେଖେଇବି। ଡାଳିମ୍ବ ତ ମଞ୍ଜି, ଛୋଟ ଛୋଟ ମଞ୍ଜି। ସେ ମଞ୍ଜି କାଢ଼ିଲା ପରେ ଆପଣ ଡାଳିମ୍ବରେ ପକାଇ ପାରିବେ। ଫ୍ରେଣ୍ଡସ୍, ଡାଳିମ୍ବ ଇଏକୁ ମଞ୍ଜି ଛକାଡ଼ୁଛି। ଡାଳିମ୍ବ କାଢ଼ି ସାରିଲା ପରେ ମୁଁ ସେ ଶାଗୁ ଚାଉଳରେ ପକାଇବି। ଯାହା ବି ହେଲେ ଆପଣ ଶାଗୁଟାକୁ ଗୋଟେ 2 ଦେଢ଼ ଘଣ୍ଟା ବତୁରେଇକି ରଖିବେ, ତାପରେ ଯାଇକି ପକାଇବେ। ବର୍ତ୍ତମାନ ଶାଗୁ ହେଇଗଲା, ମୁଁ ବେସିନରେ କାଢ଼ି ଦେଉଛି। ବେସିନରେ କାଢ଼ିଲା ପରେ ଯାହାକି ମୁଁ ସେ ଡାଳିମ୍ବ ଆଉ ଅଙ୍ଗୁର, ତାପରେ ଚିନି, ତାର କିଛି ମିଠା ପାଇଁ, ଅଙ୍ଗୁର ଟିକେ ଖଟା ଥାଇପାରେ, ତାର ମିଠା ପାଇଁ ମୁଁ ଚିନି ଟିକେ ପକାଇ ପାରିବି। ଏଇଟା ହେଉଛି ଚିନି। ଚିନି ପକାଉଛି ଦେଖନ୍ତୁ। ଚିନି ଆଉ ଉପରେ ପକାଇଲେ ଟିକେ ସେ ଚିନିଟା ତାର ପାଣି ଅଂଶଟା ତଳକୁ ଆସିବ, ତାପରେ ଶାଗୁ ଚାଉଳରେ ମିଶିବ। ସେଇଥିପାଇଁ ମୁଁ ଚିନି ପକାଉଛି। ତାପରେ ଯାଇକି ଅଙ୍ଗୁର, ଏପଲ୍ ଏଗୁଡ଼ାକ ପଡ଼ିଲା ପରେ ପୁଣି ଆଉ ଥରେ ଚିନି ପଡ଼ିବ। ଅଙ୍ଗୁର ମୁଁ ପକାଇ ଦେଉଛି। ଅଙ୍ଗୁର ପକାଇ ସାରିଲା ପରେ ଡାଳିମ୍ବ ପକାଇବି। ଡାଳିମ୍ବ ପକାଇ ସାରିଲା ପରେ ଆଉ ଟିକେ ଚିନି, ତାର ଯାହାକି ଅଙ୍ଗୁରର ଆଉ ଡାଳିମ୍ବରେ ବି ଟିକେ ଖଟା ବା ଆମ୍ବିଳିଆ ଅଂଶଟା ଥାଏ, ସେଇଥିପାଇଁ ମୁଁ ଚିନି ପକାଇବାକୁ ପଡ଼ୁଛି। ଆପଣମାନେ ଘରେ ଏମିତି କରନ୍ତୁ ଶାଗୁ ଚାଉଳ। ଯିଏକି ଉପବାସ ରଖନ୍ତି, ସେମାନେ ଶାଗୁ ଚାଉଳର ବ୍ୟବହାର କରନ୍ତି, ଶାଗୁ ଚାଉଳ ଖାଆନ୍ତି ଆଉ ଉପବାସକୁ ଦିନ ବିତେଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କରିକି ଘରେ ଖାଇବେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ କିଛି ଦେଖିପାରିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ମୋର ଶାଗୁ ଚାଉଳ ରେଡ଼ି ହେଇଗଲା, ମୁଁ ଖାଇବି ବର୍ତ୍ତମାନ। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ, ଖାଇଲେ ଜାଣିବେ ଶାଗୁ ଚାଉଳର ସ୍ୱାଦ କେମିତି, ତାର ଇଏ କେମିତି। ଚାଲ ଫ୍ରେଣ୍ଡସ୍, ରଖୁଛି, ବାଏ।